ସାଙ୍ଗମାନେ ଦୁଇ ସାଙ୍ଗ ଧନୀ ଗୋଟିଏ ସମୟ ବି ବର୍ବାଦ କରନ୍ତି ପଇସା ଇନକମ କରିବା ପାଇଁ। ଦୁଇ ଜଣ ଯାଇ ବସିଥାନ୍ତି। ଏ ସାଙ୍ଗ ତାକୁ ପଚାରିଲା, ଆରେ ଜାଣିଲୁ ମୋ ସ୍ତ୍ରୀ ମତେ ବହୁତ ଗାଳି କଲାରେ, ମନୋଯୋଗ କରିକି ଆସି ବସିଛି। ସେ ସାଙ୍ଗ ପଚାରିଲା, ଆରେ କାହିଁକି? ଆରେ କଣ କହିବି, ମୁଁ ତାକୁ ଗୋଟିଏ ପଦେ କଥା କହିଲି, ଆମ ଦୁଇ ଜଣଙ୍କର ବାହାଘର ହେଇଛି ମାନେ 7 ଜନ୍ମର। ଯଦି ଏଇ ଜନ୍ମରେ ଏତେ ପଇସା ଇନକମ କରୁଛି, ଗୋଟେ ସମୟ ବର୍ବାଦ କରୁନି, ଆଉ 6 ଜନ୍ମ ଯାକ କଣ କରିବି? ତାସ ବାଡିବି? ରିଲାକ୍ସ ଦେବା ଦରକାର ନା। ଏତିକି ତ କହିଛି କି ନାହିଁ ଆଉ ମୋ ସ୍ତ୍ରୀ ପୁରା ଗାଳି କରିଲା ମତେ, ମୁଠି ପଳେଇଛି। ସାଙ୍ଗମାନେ ଏୟାରଟେଲ କମ୍ପାନୀର ମାଲିକ ରାଗିଗଲା। କେତେବେଳେ? ଯେତେବେଳେ ତାଙ୍କ ଶାଶୁଙ୍କ ପାଖକୁ ଯାଇକି ଯେତେବେଳେ ମୁଣ୍ଡିଆ ମାଇଲା ନା, ଶାଶୁ ତାଙ୍କର କଣ ଆଶୀର୍ବାଦ ଦେଲେ ଜାଣିଛନ୍ତି? ଯୁଗ ଯୁଗ ଜିଓ ମେରେ ଲାଲ। ସାଙ୍ଗମାନେ ଆପଣଙ୍କ ସାମ୍ନାରେ ଗୋଟେ ଛୋଟିଆ କଥାଟେ ସେୟାର କରିବି। ଆପଣ ମାନେ ଜାଣିଥିବେ, ଆମମାନଙ୍କର ଖୁସି ପାଇଁ ଆମେ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ କାର ଆଣିକି ଆମ ଘର ସାମ୍ନାରେ ଛିଡା କରିଦଉଛୁ। ସେ କାର ଯଦି ଗୋଟିଏ ଛୋଟିଆ ସ୍କ୍ରାଚ ହେଇଗଲା ନା, ପୁନର୍ବାର ହଜାର ହଜାର ଖର୍ଚ୍ଚ କରି ସେ ସ୍କ୍ରାଚ ଟାକୁ ମିଟେଇ ଦଉଛି। ଏବଂ ସେ କାର ଯତ୍ନ, ଟାଇମଲି ଇଞ୍ଜିନ ଅଏଲ ପକେଇବା, ଟାଇମଲି ସର୍ଭିସିଂ କରିବା ଭୁଲନ୍ତି ନାହିଁ। କିନ୍ତୁ ଆପଣ ମାନେ ଭୁଲି ଯାଉଥିବେ ଏ ଶରୀର ବିଷୟରେ। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଏଇଭଳିକା ଅବିକଳ ଶରୀର କେବେ ହେଲେ ମିଳିବ ନାହିଁ। କିନ୍ତୁ ଆମେ ମାନେ କଣ କରୁଛେ? ମଦ ପିଇବା, ଗଞ୍ଜେଇ ଟାଣିବା, ସିଗରେଟ ଟାଣିବା, ନାନାଦି ପ୍ରକାର ଆଲକୋହଲ ଢୋକି ଦଉଛି। କୋଉଥିପାଇଁ? ଅଳ୍ପ କିଛି ସୁଖ ପାଇବା ପାଇଁ, ସର୍ଟ ଟର୍ମ ପ୍ଲେଜର। ପରିଣତି କ୍ଷତି କଣ? ଲିଭର ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ, ଫୁସଫୁସ ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ। କିନ୍ତୁ ଆପଣ ମାନେ ଭୁଲି ଯାଉଛନ୍ତି, ଆମେ ମାନେ ଦୁନିଆ ପାଇଁ ଆମେ ମାନେ ଗୋଟେ ଗୋଟେ ମଣିଷ, କିନ୍ତୁ ପରିବାର ପାଇଁ ଆମେ ମାନେ ଗୋଟେ ଗୋଟେ ଦୁନିଆ। ଯଦି ଏ ମେସେଜଟି ଭଲ ଲାଗେ, ଗୋଟେ ଛୋଟିଆ ଲାଇକ୍ ଟେ କରିଦିଅନ୍ତୁ ଏବଂ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।